ସମୁଦ୍ରରୁ ମିଳିଲା ରହସ୍ୟମୟ ନୌକା, ନୌକାରୁ ମିଳିଲା ମାରାତ୍ମକ ମାରଣାସ୍ତ୍ର, ଯାହାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। କ'ଣ ଆତଙ୍କବାଦୀ ପୁଣି ଟାର୍ଗେଟ୍ କରୁଥିଲେ? କ'ଣ ଆତଙ୍କବାଦୀ ପୁଣି ନୌକା ଦେଇ ପ୍ରବେଶ କରିବାକୁ ଉଦ୍ୟମ କରୁଥିଲେ? ଘଟଣା ମହାରାଷ୍ଟ୍ରର ମୁମ୍ବାଇଠାରୁ 200 କିଲୋମିଟର ଦୂର ରାଇଗଡ଼ ହରିହରେଶ୍ୱର ବିଚ୍ ନିକଟର। ଏଠାରେ 2ଟି ନୌକା ସମୁଦ୍ର ଭିତରେ ଠାବ କରାଯାଇଛି, ଆଉ ଏହାକୁ ଦେଖିବା ବେଳକୁ ମିଳିଥିଲା 3ଟି AK-47 ରାଇଫଲ, କିଛି ବିସ୍ଫୋରକ ଆଉ କିଛି ଜୀବନ୍ତ ଗୁଳି। ଅଷ୍ଟ୍ରେଲିଆ ନିର୍ମିତ ଏକ ବୋଟ୍ କୂଳରୁ ଅଳ୍ପ କିଛି ଦୂରରେ ଭାସମାନ ଅବସ୍ଥାରେ ଠାବ କରାଯାଇଥିଲା। ପାଖରେ ଆଉ ଏକ ବୋଟ୍ ବି ଥିଲା, ତେଣୁ ଏହି 2ଟି ବୋଟ୍ କେଉଁଠୁ ଆସିଲା? କୁଆଡ଼େ ଏହାର ଟାର୍ଗେଟ୍ ଥିଲା? ଏଥିରେ କେଉଁମାନେ ଥିଲେ? ଏଥିରେ ଏତେ ଅସ୍ତ୍ର କ'ଣ ପାଇଁ ଥିଲା? ଏସବୁ ବାବଦରେ କିଛି ବି ସୂଚନା ନଥିଲା, ତେଣୁ ସନ୍ଦେହ କରାଯାଉଛି ଏଥିରେ ଆତଙ୍କବାଦୀ ସମ୍ପୃକ୍ତ ଥାଇପାରନ୍ତି। ତୁରନ୍ତ ରାଇଗଡ଼ରେ ହାଇ ଆଲର୍ଟ ଜାରି କରାଯାଇଛି। ସୂଚନା ଅନୁସାରେ ଏହା ଓମାନର ଏକ ସିକ୍ୟୁରିଟି ବୋଟ୍, ତେଣୁ ଓମାନରୁ ବୋଟ୍ଟି ଭାସି ଆସିଥିବାର ଅନୁମାନ ମଧ୍ୟ କରାଯାଉଛି। ଏନେଇ ତଦନ୍ତ ଜାରି ରହିଛି। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାକୁ ସୂଚନା ଦିଆଯାଇଛି ରାଇଗଡ଼ରେ ଚେକିଂ ଜୋରଦାର କରାଯାଇଛି। ସେହିପରି ମୁମ୍ବାଇରେ ମଧ୍ୟ ସୁରକ୍ଷା ବଢ଼ାଇ ଦିଆଯାଇଛି। ଆପଣମାନଙ୍କର ମନେ ଥାଇପାରେ ମୁମ୍ବାଇ ଆଟାକ୍ରେ ସମ୍ପୃକ୍ତ ଆତଙ୍କବାଦୀମାନେ ସମୁଦ୍ରରେ ବୋଟ୍ ଦେଇ ମୁମ୍ବାଇ ମଧ୍ୟକୁ ପ୍ରବେଶ କରିଥିଲେ, ଆଉ ତାପରେ ଯାହା ଘଟାଇଥିଲେ ସାରା ବିଶ୍ୱ ଦେଖିଥିଲା। ତେବେ ମିଳିଥିବା ବାକ୍ସରେ ଏକ କମ୍ପାନୀର ଲୋଗୋ ଥିବାରୁ ପୋଲିସ ସମ୍ପୃକ୍ତ କମ୍ପାନୀ ସହିତ ଯୋଗାଯୋଗ କରିଛି। କମ୍ପାନୀର କହିବା କଥା ଏହାର ଏକ ବୋଟ୍ କିଛି ଦିନ ତଳେ ଆନ୍ତର୍ଜାତିକ ସୀମା ସେପଟେ ସମୁଦ୍ରରେ ବୁଡ଼ି ଯାଇଥିଲା। ତେବେ ଅସ୍ତ୍ରର ରହସ୍ୟ କ'ଣ, ସେ ନେଇ ଜୋରଦାର ଖୋଳତାଡ଼ ଜାରି ରହିଛି। ସେପଟେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନାଭିସ୍ ଏଥିରେ ଆତଙ୍କବାଦୀ ଲିଙ୍କକୁ ଅସ୍ୱୀକାର କରିଛନ୍ତି। ସେ ସୂଚନା ଦେଇଛନ୍ତି ଯେ ଏହି ନୌକାଟିର ମାଲିକ ଅଷ୍ଟ୍ରେଲିଆର ଜଣେ ମହିଳା। ଜୁନ୍ 26 ତାରିଖରେ ଏହା ମସ୍କାଟରୁ ୟୁରୋପ ଯାତ୍ରା ଆରମ୍ଭ କରିଥିଲା, କିନ୍ତୁ ଭୀଷଣ ସାମୁଦ୍ରିକ ଝଡ଼ରେ ଫସିଥିବା ବେଳେ ଏହାକୁ କୋରିଆ ନ୍ୟାଭି ଉଦ୍ଧାର କରିଥିଲା। ପରେ ଏହାକୁ ଓମାନକୁ ହସ୍ତାନ୍ତର କରାଯାଇଥିଲା। ସେଠାରୁ ଏହା ଭାସି ଭାସି ଆସି ମହାରାଷ୍ଟ୍ର ଉପକୂଳରେ ଲାଗିଥିବା ଫଡ଼ନାଭିସ୍ କହିଛନ୍ତି। ତଥାପି ପୁରା ଘଟଣାର ତଦନ୍ତ କରାଯାଉଛି ବୋଲି ସେ ଭରସା ଦେଇଛନ୍ତି।